ସମସ୍ତ ଗୌର ଟିମ୍ର ଭକ୍ତମାନେ ଆଜି ମିଳିମିଶିକରି ଇସ୍କନ ବ୍ରହ୍ମପୁରରୁ ଆସିଛନ୍ତି ଏବଂ ସରଡ଼ା ଗ୍ରାମରେ ବହୁତ ଉତ୍ସାହପ୍ରଦ ଭାବରେ ଆମର ଭଗବତ ଗୀତା ଯେଉଁ ଗୀତା ଜୟନ୍ତୀ ଉପଲକ୍ଷେ ଯେଉଁ ମାରାଥନ ଗୀତା ମାରାଥନ ଚାଲିଛି ତ ସମସ୍ତ କଂଗ୍ରିଗେସନ ଭକ୍ତମାନେ ଏବଂ ଆମର ଗୌର ଟିମ୍ର ଚିଲ୍ଡ୍ରେନ୍ ମାନେ ସମସ୍ତେ ମିଳିମିଶିକରି ଏଇ ଭଗବତ ଗୀତାକୁ ବାଣ୍ଟୁଛନ୍ତି ଘରେ ଘରେ ବୁଲି ଏବଂ ଦୋକାନ ଦୋକାନ ବୁଲି ଗାଁ ଗାଁ ବୁଲି ତ ମହାପ୍ରଭୁଙ୍କର ଯେଉଁ ଇଚ୍ଛା ଥିଲା ଯେ ପୃଥିବୀତେ ଆଚ୍ୟୁତ ନଗରାଦି ଗାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ ଏହି ବାଣୀକୁ ସାର୍ଥକ କରିବା ପାଇଁ ଆମର ଯେଉଁ ଇସ୍କନ ବ୍ରହ୍ମପୁରରୁ ସଂଗଠିତ ହୋଇଥିବା ଗୌର ଟିମ୍ ଚିଲ୍ଡ୍ରେନ୍ ମାନେ ଏବଂ ଗୃହସ୍ଥ ଭକ୍ତମାନେ ଏବଂ ସମସ୍ତ ଷ୍ଟୁଡ଼େଣ୍ଟ ଏବଂ ସମସ୍ତ ବ୍ରହ୍ମପୁରର ବାସୀମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆସି ଭାଗ ନିଅନ୍ତୁ ଆଉ ଭାଗ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟରେ ଭାଗ ନେଉଛନ୍ତି ଆଉ ସବୁବେଳେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସମସ୍ତେ ଏହି କାର୍ଯ୍ୟକ୍ରମରେ କେମିତି ଆସନ୍ତୁ କାହିଁକି ଏଇଟା କୁହାଯାଉଛି ଯେ ଏ କଳିଯୁଗରେ ଗୀତା ଭାଗବତର ପ୍ରଚାର କମି କମି ଗଲାଣି ତେଣୁକରି ଆମକୁ ସବୁବେଳେ ଏଇ ଗୀତା ଭାଗବତ କେମିତି ସାରା ଜଗତରେ ପ୍ରଚାର ହେବ ଆଉ ଏଇ ବାଣୀଟା କେମିତି ସବୁ ଗାଁ ଗାଁରେ ସବୁ ସହରେ ସହରେ ନଗରେ ନଗରେ ଗ୍ରାମେ ଗ୍ରାମେ ଶେଷରେ ଜଣ ଜଣଙ୍କ ମାନେ ଜଣ ଜଣ ପାଖରେ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ପାଖରେ କିଭଳି ଭଗବତ ଗୀତା ପହଞ୍ଚିବ ଭଗବତ ଗୀତାର ବାଣୀ ପହଞ୍ଚିବ ଆଉ ଉପଦେଶ ପହଞ୍ଚିବ ସେଇଟା ହେଉଛି ଆମ ଉଦ୍ଦେଶ୍ୟ ସେଥିପାଇଁ ଆଜି ଆମେ ଛୋଟ ପିଲାଠୁ ବୃଦ୍ଧ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଆମେ ଏହି କାର୍ଯ୍ୟରେ ଭାଗ ନେବା ପାଇଁ ଉତ୍ସାହ ପ୍ରଦାନ କରୁଛୁ ଯେ ସମସ୍ତେ କିଭଳି ଏହି କାର୍ଯ୍ୟରେ ଭାଗ ନିଅନ୍ତୁ ଆଉ ସାରା ଜଗତରେ ଭଗବତ ଗୀତା ଏବଂ ଭାଗବତମର ବାଣୀ ପ୍ରଚାର କରନ୍ତୁ ଆଉ ମହାପ୍ରଭୁ ଏଥିରେ ବହୁତ ଖୁସି ହେବେ ଆଉ ପ୍ରଭୁପାଦ ମଧ୍ୟ ବହୁତ ଖୁସି ହେବେ ଆଉ ଗୁରୁଦେବ ଆଉ ସାରା ବୈଷ୍ଣବ ଆଚାର୍ଯ୍ୟମାନେ ବହୁତ ଖୁସି ହୁଅନ୍ତି ଏହି ପୁସ୍ତକ ବିତରଣ କାର୍ଯ୍ୟକ୍ରମ ଦ୍ୱାରା ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ଦୟାକରି ଅନ୍ୟ ଯେଉଁ ଗୃହସ୍ଥ ଭକ୍ତମାନେ ଆମକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି ବିନା ଦ୍ୱିଧାରେ ଆସନ୍ତୁ ଆଉ ସହଯୋଗ କରନ୍ତୁ ଆହୁରି ଅଛି 2 ସପ୍ତାହ ଏହି ମାସରେ ଆମକୁ ସେବା କରିବା ପାଇଁ ଆପଣମାନଙ୍କୁ ସୁଯୋଗ ରହିଛି ଆମେମାନେ ଅନୁରୋଧ କରୁଛୁ ସମସ୍ତଙ୍କୁ ସମସ୍ତେ ମାତାଜୀ ପ୍ରଭୁଜୀ ଷ୍ଟୁଡ଼େଣ୍ଟ ୟୁଥ୍ ଗାର୍ଲ ଚିଲ୍ଡ୍ରେନ୍ ଯେତେ ଯେଉଁମାନେ ଅଛନ୍ତି ସମସ୍ତେ ଆସନ୍ତୁ ଆମେ ଇନ୍ଭାଇଟ୍ କରୁଛୁ ସମସ୍ତଙ୍କୁ ଏହିଭଳି ଏହି ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମରେ ବୁକ୍ ମାରାଥନରେ ଗୀତା ଜୟନ୍ତୀ ଉପଲକ୍ଷେ ସମସ୍ତେ ଆମକୁ ସହଯୋଗ କରିବେ ହରେ କୃଷ୍ଣ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କି ଶ୍ରୀ ପ୍ରଭୁପାଦ ଦିବ୍ୟ ଗ୍ରନ୍ଥ ବିତରଣ କି ଶ୍ରୀ ଗୁରୁଦେବ କି ଗୌର ପ୍ରେମାନନ୍ଦେ।